ଲୋକାର୍ପିତ ହେଉଛି ଆପଣଙ୍କ ପ୍ରିୟ ଅନୁଷ୍ଠାନ। ପ୍ରଥମ ଥର ପାଇଁ ଆମର ଏଇ ଅନୁଷ୍ଠାନ ଆମେ ଗଢ଼ିବା ପାଇଁ ଗୋଟେ ପରିକଳ୍ପନା କଲୁ। ଓଡ଼ିଶାର କିଛି ଜଗନ୍ନାଥ ପ୍ରେମୀମାନଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଗଠନ ହେଲା ଏବଂ ସେ ଅନୁଷ୍ଠାନରେ ପାଖାପାଖି ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ ଜଗନ୍ନାଥ ପ୍ରେମୀ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ଚେତନା ଏବଂ ସଂସ୍କୃତିକୁ ଭଲ ପାଆନ୍ତି, ଆମେ ଗୋଟେ ଅନୁଷ୍ଠାନ କରିଛୁ। ଆମର ଲକ୍ଷ୍ୟ ହେଉଛି ଆଜିକାଲିକା ଯୁବଗୋଷ୍ଠୀମାନଙ୍କ ମଧ୍ୟରେ ତାଙ୍କ ମନରେ ଜଗନ୍ନାଥ ସଂସ୍କୃତି ଆଉ ଜଗନ୍ନାଥ ଚେତନା ଜାଗ୍ରତ ହେବା। ତେଣୁ ଆମେ ପ୍ରଥମ ଥର ଏଥର ଭୁବନେଶ୍ୱରରେ ଗୀତଗୋବିନ୍ଦ ସଦନରେ ତା'ର ପ୍ରଥମ ଉନ୍ମୋଚନ ଆମେ କଲୁ, ଲୋକାର୍ପଣ କଲୁ ଏଇ ଅନୁଷ୍ଠାନ। ଆଉ ଆଗକୁ କାର୍ଯ୍ୟକ୍ରମ ରହିବ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଏହି କାର୍ଯ୍ୟକ୍ରମ, ମହାପ୍ରଭୁଙ୍କ ପ୍ରତି ଏକ ସେବା ମନୋବୃତ୍ତି ନେଇକି ଏହି କାର୍ଯ୍ୟକ୍ରମ ରହିବ ଏବଂ ପ୍ରତ୍ୟେକ ବର୍ଷ ଆଷାଢ଼ରେ ବିଶେଷ କରି ସ୍ନାନ ପୂର୍ଣ୍ଣିମା ଠାରୁ ବାହୁଡ଼ା ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭକ୍ତି ଓ ଭାବର ସନ୍ଧ୍ୟା, ପୁରାତନ ରଚନାରୁ କିଛି ସଙ୍ଗୀତ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କିଛି ରହସ୍ୟମୟ ତତ୍ତ୍ୱ, ଏହିସବୁ ଜିନିଷକୁ ନେଇକି ଆମର ଏହି କାର୍ଯ୍ୟକ୍ରମ ରହିବ। କାର୍ଯ୍ୟକ୍ରମର ନାଁ ରହିବ ଚତୁର୍ଭୁଜ ଜଗନ୍ନାଥ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।